ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କିଛିଟା ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? 1, ଜବାହରଲାଲ ନେହେରୁ। 2, ନବୀନ ପଟ୍ଟନାୟକ। 3, ଇନ୍ଦିରା ଗାନ୍ଧୀ। 4, କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶହୀଦ ବୀର କିଏ ଥିଲେ? 1, ଗୋପବନ୍ଧୁ ଦାସ। 2, ସୁଭାଷ ଚନ୍ଦ୍ର ବୋଷ। 3, ଜୟ ରାଜଗୁରୁ। 4, ଭୀମ ଭୋଇ। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଜୟ ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ କିଏ ଥିଲେ? 1, ମଧୁସୂଦନ ଦାସ। 2, ଅବଦୁଲ କଲାମ। 3, ଗୋପବନ୍ଧୁ ଦାସ। 4, ନରେନ୍ଦ୍ର ମୋଦି। ଏହାର ସଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା ନଦୀ କାହାକୁ କୁହାଯାଏ? 1, ହୁଗୁଳି ନଦୀ। 2, ମହାନଦୀ। 3, ବ୍ରାହ୍ମଣୀ ନଦୀ। 4, ବୈତରଣୀ ନଦୀ। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଓଡ଼ିଶାର କେବେ ରାଜଧାନୀ ହେଲା? 1, 1934। 2, 1946। 3, 1954। 4, 1948। ଏହାର ସଠିକ୍ ଉତ୍ତରଟି ହେଉଛି 1948। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ଜାତି କ'ଣ ଅଟେ? 1, ଶବର। 2, ବଣିଆ। 3, ଖଣ୍ଡାୟତ। 4, ଚଷା। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।